ଜଳୁଛି ଜଙ୍ଗଲ, ପାଳିତ ହେଉଛି ଜଙ୍ଗଲ ଦିବସ। ଗୋଟିଏ ଦିନରେ ଦୁଇ ଦୁଇଟି ଚିତ୍ର, ଗୋଟିଏ ରାଜଧାନୀର ଓ ଅନ୍ୟଟି ଶିମିଳିପାଳର ଡୁକୁରା ଅଞ୍ଚଳ। ଭୁବନେଶ୍ୱରର ଜୟଦେବ ବାଟିକାରେ ବନ ଦିବସ ପାଳୁଛନ୍ତି ମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀ। ସେପଟେ ତଥ୍ୟ କହୁଛି ଦେଶର ସବୁଠୁ ଅଧିକ 32 ସ୍ଥାନରେ ଓଡ଼ିଶାରେ ଜଙ୍ଗଲରେ ନିଆଁ ଲିଭିନି। ତେବେ ଏଥର ଜଙ୍ଗଲ ଦିବସରେ ଥିମ୍ ରହିଛି ଜଙ୍ଗଲର ପୁନରୁଦ୍ଧାର, ପୁନର୍ଜୀବନ ଏବଂ ସୁସ୍ଥତା ପାଇଁ ଏକ ପଥ। ସରକାର କହୁଛନ୍ତି ରାଜ୍ୟ ଜଙ୍ଗଲର ପରିସୀମା ବଢ଼ିଛି। ବର୍ତ୍ତମାନ ରାଜ୍ୟ ବୃକ୍ଷ ଓ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ହେଉଛି 56,267 ବର୍ଗ କିଲୋମିଟର, ଯାହାକି ରାଜ୍ୟର ସମଗ୍ର ଭୌଗୋଳିକ ଅଞ୍ଚଳର 36.14%। 2017 ରୁ 2019 ମଧ୍ୟରେ ରାଜ୍ୟରେ 273.51% ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ପାଇଛି। ଚଳିତ ବର୍ଷ ଏହି ଦିବସ ପାଳନର ଉଦ୍ଦେଶ୍ୟ ରହିଛି ଜଙ୍ଗଲର ପୁନରୁଦ୍ଧାର, ପୁନର୍ଜୀବନ ଓ ସୁସ୍ଥତା ପାଇଁ ଏକ ପଥ। ଜଙ୍ଗଲର ପୁନରୁଦ୍ଧାର ଓ ପୁନଃସ୍ଥାପନ ସହିତ ନୂତନ ଜଙ୍ଗଲର ସୃଷ୍ଟି ପାଇଁ ରାଜ୍ୟ ସରକାର ବିଭିନ୍ନ ବନୀକରଣ ଯୋଜନା ପ୍ରଣୟନ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ଆପଣମାନେ ସମସ୍ତେ ଆନ୍ତରିକତାର ସହିତ ଉଦ୍ୟମ କରିବେ, ଆମେ ଆମର ଜଙ୍ଗଲ ସମ୍ପଦର ସୁରକ୍ଷା କରିବା। ସେପଟେ ରାଜ୍ୟରେ ଜଙ୍ଗଲ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଆଜି ରାଜ୍ୟର 32 ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିଥିବା ନେଇ ତଥ୍ୟ ମିଳିଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଗଜପତି, କଟକ ଓ ଅନୁଗୁଳର ବିଭିନ୍ନ ରେଞ୍ଜରେ ଜଙ୍ଗଲରେ ନିଆଁ ଆକ୍ଟିଭ୍ ଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆରୁ ଜଣାପଡ଼ିଛି। ଏହା ସହ ଚଳିତ ବର୍ଷ ଓଡ଼ିଶାରେ 3,584 ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବା ନେଇ ରେଜିଷ୍ଟର କରାଯାଇଛି। ତେବେ ରାଜ୍ୟରେ ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସଚିବ। କହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସ ଟିମ୍ ନିଆଁ ଲଗାଇବାର ରିପୋର୍ଟ ଦେଇନାହାନ୍ତି। ପିଏସ୍ଏସ୍ ସାଙ୍ଗରେ ଆମେ ଏସ୍ଏଜି ହଉ କି ଅନ୍ୟ ଗ୍ରୁପ୍ ଯୋଉ ବି ହଉ, ସମସ୍ତଙ୍କୁ ଆମେ ସାଙ୍ଗରେ ନେବାକୁ ଚାହୁଁଛୁ। ବିକଜ୍ ଓଡ଼ିଶାରେ ଆମେ ଜାଣିଛୁ କି ଯେଉଁ ନିଆଁ ଦିଆ ହେଉଛି ସେଇଟା ମାନେ ସେମିତି ନାହିଁ କି ଲାଇଟନିଂ ହେଇଗଲା, ସୋ ଏଇଟା ଆମେ କହୁଛୁ ଏନ୍ଥ୍ରୋପୋଜେନିକ। ସୋ କେତେଟା କାରଣ ସେ ମହୁଆ ଫୁଲ କଲେକ୍ସନ୍ ହଉ କି ଯେଉଁ ଅନ୍ୟ କାରଣ ହେଉଛି, ତ ସେଥିପାଇଁ ଆମେ ଚାହୁଁଛୁ ଯଦି ଲୋକମାନେ ଜାଗୃତ ହେବେ ତ ଏଇଟା ଯଦି କରିବେ ନାହିଁ ତ ଆମେ ମୋର ପୁରା ବିଶ୍ୱାସ ଅଛି କି ଏଇଟା ଆମେ ପୁରା ନିୟନ୍ତ୍ରଣରେ ରହିବ ଆର୍ ଆସନ୍ତା ଟାଇମ୍ରେ ଏଇଟା ଆଉ କମିଯିବ। ତେବେ ଏକ ଦୁଃଖଦ ଘଟଣାକ୍ରମରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଜଡ଼ିବିଲ୍ ଗ୍ରାମ ନିକଟରେ ଜଙ୍ଗଲରେ ନିଆଁ ଲିଭାଉଥିବା ବେଳେ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ କର୍ମଚାରୀଙ୍କର ନିଆଁରେ ପୋଡ଼ି ମୃତ୍ୟୁ ହୋଇଛି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।